नमस्कार बंधुगण। आज आपण मानक मु अल्प बयस केश झड़ुवा एवं पाचि जाउथिबा समस्यारू आपण माने आरोग्य लाभ पाइबा पई मु मो आयुर्वेदिक बहिरू आपण मानक पई किपरि तैल तैयारी करिवे ए वीडियो माध्यम रे मु आपण मानकु कहिबी। एथिपई आपण माने वीडियोटी को शेष जाए देखंतु। एहार नाम हेउछि भृंगराज। ଏହି ଗଛଟି ବର୍ଷା ଦିନେ ଅଧିକ ମାତ୍ରାରେ ଦେଖିବାକୁ ମିଳିଥାଏ। ଆପଣମାନେ ଏହି ଗଛଟିକୁ ସଂଗ୍ରହ କରିନେବେ। ଏହାକୁ ଆଣି ଛାଇରେ ଶୁଖାଇ ନେବେ। ଶୁଖିଗଲା ପରେ ଆକୁ ଆପଣମାନେ ଗୁଣ୍ଡ କରିନେବେ। ଆଉ ଗୋଟେ ବୋଟଲରେ ଆପଣମାନେ ନଡ଼ିଆ ତେଲକୁ ନେବେ। ଯଦି ଘରେ ତିଆରି ନଡ଼ିଆ ତେଲ ହୋଇଥାଏ ତାହେଲେ ଏହାର ଔଷଧୀୟ ଗୁଣ ଆହୁରି ବଢ଼ିଯାଏ। ଏହି ନଡ଼ିଆ ତେଲରେ ଗୁଣ୍ଡ ଗୁଡ଼ିକୁ ମିଶ୍ରଣ କରିନେବେ। ଆଉ ବଜାରରୁ କିଛି ମାତ୍ରାରେ କର୍ପୂରକୁ ନେଇ ଆସିବେ। କର୍ପୂର ଏବଂ ନଡ଼ିଆ ତେଲ ଆଉ ଏହି ଗୁଣ୍ଡକୁ ମିଶ୍ରଣ କରି ଏହି ତେଲକୁ ବ୍ୟବହାର କରିବେ। ଦେଖିବେ କିଛି ଦିନ ମଧ୍ୟରେ ଆପଣଙ୍କର କେଶ ଝଡ଼ିବା ବନ୍ଦ ହୋଇଯିବ ଏବଂ ପାଚି ଯାଇଥିବା କେଶ ଗୁଡ଼ିକ କଳା ମଧ୍ୟ ହୋଇ ଆସିବ। ଆଉ ଏହା ସାଙ୍ଗରେ ଔଷଧ ମଧ୍ୟ ଖାଇବେ। ଆଉ ଏହି ଔଷଧଟି ଆପଣମାନେ କିପରି ତିଆରି କରିବେ ମୋର ପୂର୍ବ ଭିଡ଼ିଓକୁ ଯାଇ ଦେଖି ନିଅନ୍ତୁ। ଏହାର ଲିଙ୍କ ତଳେ ଡିସ୍କ୍ରିପ୍ସନରେ ଅଛି। ଆଗାମୀ ଭିଡ଼ିଓରେ ଆଉ କିଛି ଔଷଧୀୟ ତଥ୍ୟ ଆପଣମାନଙ୍କ ପାଇଁ ମୁଁ ମୋ ଆୟୁର୍ବେଦିକ ବହିରୁ ନେଇ ଆସିବି। ଏଥିପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ।